रजनी गंधार बास सरी जाउची आ किछि कुह ए राती सरी जाउची ଆମ ମଟର ଗୁଣ ସରି ମୋ ନା ରଙ୍ଗ ମୋ ବାପା ଘର ହଉଛି ବାରଙ୍ଗ। ମୋ ମୁଣ୍ଡ ଯଦି ଥଣ୍ଡା ଥିବ ନା ତାହେଲେ ପିଲାଠୁ ବୁଢା ଯାଇ ହଉଛନ୍ତି ମୋ ସାଙ୍ଗ। ଆଉ ଥରେ ଯଦି ଟିଣ ହୁଏ ନା ତାହେଲେ ଦେଖିବୁ ମୋର ହୃଦଙ୍ଗ। ମଟନଟା ବହୁତ ବଢିଆ ସିଝିଛି। ସିଝି ତ ବଢିଆ, ବହୁତ ବଢିଆ ସିଝିଛି ଆଉ ଟେଷ୍ଟ ବି ବହୁତ ବଢିଆ ହେଇଛି। ଚୁଲିରେ ଆଉ ମଟନ ଆଉ ବହୁତ ଦିନ ପରେ ଆମର ଦେଶୀ ମଟନ କୁ ପୁରା ଶିଳ ବଟା ଆମର ମସଲା ଦେଖନ୍ତୁ ବହୁତ ବଢିଆ ଭାବରେ ଆମେ ବାଟିବୁ ଆଉ ମଟନଟେ ଖୁବ ଭଲ ଭାବରେ ପ୍ରସ୍ତୁତ କରିବୁ। ଭାଇ ତୋର ଲାଗୁନି ନା କଣ? ନା ଏଇଟା ବହୁତ କଷ୍ଟରେ ଭାଇ। ଆଉ ତୁ ଯୋଉ ଭାତ ବସେଇବୁ ତ ଡ୍ୟୁଟି ଦିଆହେଇଛି କାଇଁ ଚଳିଲା ଥିଲା ଆଉ ଝୁଲା ତ ଯିଶୁ ଆଜି ନାଚିନ୍ଦା ହାଟର ଦେଶୀ ଖାସି ରାତିରେ ଆଜି ବର୍ଷା ପାଗରେ ପୁରା ବାଡେଇ ଟିକେ କରିବୁ ଆଉ। ରସୁଣ ବଟା ସରିଯାଇଛି, ଏବେ ରସୁଣଟାକୁ ଭଲ ଭାବରେ କାଢି ନବା। ଆଜି ଯୋଉ ବର୍ଷା ପାଗ ପାଇଁ ବାହାରେ ଆଉ କରିହବନି ଭିଡିଓ ଦିନରେ। କେତେ ବର୍ଷା ପୁରା ପାଗ ଆସିଲାଣି। ଆଜି ରବିବାରରେ ତେଣୁ ଦେଖନ୍ତୁ ଦେପାଳ ଟିକେ ଦେଖେଇ ଦିଅ ଦେଖନ୍ତୁ କଲରଟା ଦେଖନ୍ତୁ ପୁରା ଦେଶୀ ମଟନ। ଆଉ ନା ବର୍ଷା ପାଗରେ ଯୋଉ ମଟନ ଖାଇବାଟା ମଜା ସେଟା ଆଉ କୋଉ ପାଗରେ ମିଳିବ। ତେଣୁ ଶିଳ ବଟା ରସୁଣ ଅଦା ଆଉ ପିଆଜ କଟା ଆଳୁ ପଡିକି ଆଳୁ ପୁରା ଗୋଲମରିଚ ଦେଖନ୍ତୁ ଆମେ ସବୁ ବାଲେଶ୍ୱର ଓଡିଆ ଷ୍ଟାଇଲର ଆଳୁ ପଡିଆ ଯୋଉଟା ଦେଶୀ ଚୁଲିର ପୁରା ଗୋଟେ ନୂଆ ଷ୍ଟାଇଲରେ ଆଜି ଗୋଟେ ରୋଷେଇଟେ ହବ। ବାଲେଶ୍ୱରୀ ଷ୍ଟାଇଲ ମଟନ। ଆମେ ପ୍ରୋସେସଟା ଦେଖନ୍ତୁ ପୁରା ପ୍ରୋସେସ A to Z କଣ ପଡୁଛି ପୁରା ଦେଖେଇବୁ। ଆଉ ଆମ ସହିତ ଏନ୍ଜୟ କରନ୍ତୁ। ପୁରା ଆଜି ଗୋଟେ ଅନ୍ତାସରିଆ ଖେଳି ହବ ଆଉ। ଦେଖନ୍ତୁ ରାତି ଭିଡିଓ କରୁଛୁ, ଏନ୍ଜୟ କରନ୍ତୁ ଆମ ସହିତ। ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଆଳୁ ପୁରା ଦେଖନ୍ତୁ ଭଜା ହେଇ ଆସିଲାନି। ଏବେ ଆଳୁକୁ କାଢିଦବା। ଦେଖନ୍ତୁ ତେଲ ଗରମ ହେଇସାରିଲାଣି, ଆଳୁ ଭାଜି ନେଇଛୁ। ଏବେ ଫାଷ୍ଟ ତେଲରେ ଚିନି ଟିକେ ପକେଇବେ, ଟିକେ ଚିନି ଦେବେ। ବଢିଆ ଦେଖନ୍ତୁ ଗୋଟେ ନାଲିଆ କଲର କେମିତି ବାହାରିବ। ତାପରେ ଏଇଠି ଦେଖନ୍ତୁ ଅଳେଇଚ ଲବଙ୍ଗ ଏବଂ ଡାଲଚିନି ଏସବୁ ରଖିଛୁ, ତାକୁ ଏ ଖଡ଼ା ମସଲା ଏଥିରେ ପକେଇବୁ। ଦେଖନ୍ତୁ କେମିତି ନାଲି ଉଠୁଛି। ନାଲି ଉଠିଲାନି ଦେଖନ୍ତୁ, ଏଇ ଖଡ଼ା ମସଲା ଗୁଡ଼ା ପକେଇଦେବେ। ଦେଖନ୍ତୁ ପିଆଜ ଦବା। 2 କିଲୋ ମାଂସ ଅଛି, ତେଣୁ 400 ରୁ 500 ଗ୍ରାମ ପିଆଜ ଦେବେ। ସେଥିରେ ଟିକେ ଲୁଣ ଏଡ୍ କରିଦିଅନ୍ତୁ। ଦେଖନ୍ତୁ ପିଆଜକୁ ପୁରା ଭଲ କରି ଭାଜିବେ। ପିଆଜକୁ ମାନେ ଯେମିତି ପୋଡ଼ିବନି କିନ୍ତୁ ନାଲି ହେଇଯିବ, ସେମିତି ଭଲ କି ଭାଜିବେ। ତାପରେ ଫାଷ୍ଟ ରସୁଣ ଦେବେ, ତାପରେ ଅଦା। ରସୁଣର ଗନ୍ଧ ଗଲା ପରେ ଯାଇକି ଅଦା ପକେଇ କଷିବେ। ଦେଖନ୍ତୁ ପିଆଜ କେମିତି ନାଲି ହେଲାନି। ଦେଖନ୍ତୁ ପିଆଜ ନାଲି ହେଇଗଲାନି। ଏବେ ଫାଷ୍ଟ ଯେଉଁ ରସୁଣ ସବୁବେଳେ ଟିକେ ମାଂସର ରସୁଣଟା ଟିକେ ଅଧିକା ଦେବେ। ମାଂସର ଟିକେ ରସୁଣ ଭାଗଟା ଅଧିକା ଦେବେ, ଅଦା ଭାଗ ଟିକେ କମ୍। ଏଇ ଆମର 2 କିଲୋ ମାଂସ ପାଇଁ ଆମେ ଦେଇଛୁ 150 ପାଖାପାଖି ରସୁଣ, ଆଉ 100ରୁ ଟିକେ କମ୍ ହେଉଛି ଆମର ଅଦା ବଟାଟା ଏଡ୍ କରିଦେବା। ୟାକୁ ବି ଭଲ କି କଷିବେ। ଦେଖନ୍ତୁ ଏବେ ଯେ ଆମେ ଏଥିରେ ଟିକେ ବି ପାଣି ଦେଇନାହୁଁ, ଭଲ କି ମସଲା କଷିବେ। ପାଣି ଦିଆଯିବ ନାହିଁ। ଏବେ ପୁରା ତେଲ ବାହାରିବାରେ ଭଲ କି କଷିବେ। ଅଦା ଆଉ ରସୁଣ ପୁରା ଭଲ ଭାବେ ହେଇ ଆସିଲାନି। ଏବେ ଏଥିରେ ଟିକେ ଅଳ୍ପ ଆମେ ପାଣି ଏଡ୍ କରିବା। ଦେଖନ୍ତୁ ଅଳ୍ପ ଟିକେ ପାଣି ଆମେ ଏଥିରେ ଏଡ୍ କରିବା। ତାପରେ ମସଲା କଷା ହେବ ପୁରା। ଟିକେ କଲର୍ ପାଇଁ ଟିକେ ତୀଖା ଲାଲ, କାରଣ ଆମେ ଟିକେ ଶୁଖିଲା ଲଙ୍କା ବାଟିକି ଦେଇଛୁ। ବାଟିଥିବା ସ୍ପେଶାଲ ମସଲା କଣ ଦିଆହେଇଛି? ଏଇନ ଗୋଲମରିଚ, ଜାଇଫଳ, ଲବଙ୍ଗ, ମିଠା କାଠ ସବୁ ଦିଆହେଇଛି। ଆଉ ସେ ମସଲାଟା
मटन मसला ଦେଇଦିଅ ଟିକେ ପାଣି ଦେଇଦିଅ ଦେଖନ୍ତୁ ମସଲା ପୁରା ହେଇ ଆସିଲା ଦେଖନ୍ତୁ କେମିତି ପୁରା ତେଲ ଛାଡ଼ିଲାନି ଏବେ ଏଥିରେ ମଟନ ଆଡ୍ କରିବା এই মটন হব শুধু ଦେଶୀ ମଟନ ପୁରା ମଟନଟା ଆଡ୍ କରିଦେବା ଚୁଲିରେ ଦେଶୀ ମଟନ କଷିକି ରାତିରେ ଖାଇବେ ତାର ଯୋଉ ମଜା କେଇଥିରେ ମିଳିବନି ହଁ ଚୁଲିରେ ରୋଷେଇ କରିବା ଗୋଟେ ମଜା ଅଲଗା କେତେ ସମୟ ଲାଗିବ ମଟନ କିସ ଲାଗିବ ଆଉ ଟିକେ ଆଉ ନା ନିଦ ମାଲାନି ଶୋଇଛି କିସ ଏତେ ସମୟ ନାହିଁ ୟାର ମତେ ବି ଆଉ ବିରକ୍ତ ଲାଗିଲାନି କେତେ ସମୟ ଲାଗିବ ଗୋଟେ ଖାସି ମାଂସ କାହିଁକି ଶୋଇବା? ଆମେ କିଛି କଥା ନାହିଁ କରତେ ପଡିବ ଆମେ ଗୋଟେ କାମ କରିବା ତେଣୁ ସେଇ କଥା କହିବ ଯୋଉ ନ ଲାଗିବା ପାଇଁ ଗୋଟେ କାମ କରିବା ଆମେ ଗୋଟେ ଅନ୍ତାକ୍ଷରୀ କରିବା ଏବେ ଷ୍ଟାର୍ଟ କରିବା କି ତୁମ 2 ଜଣ ଗୋଟେ ପଟ ଆମେ 2 ଜଣ ଗୋଟେ ପଟ ହଉ ଅନ୍ତାକ୍ଷରୀ ଷ୍ଟାର୍ଟ ଆମର ସେମ୍ବୟସ୍କ ଗୋଟେ ପଟ ଆମେ ଗୋଟେ ପଟ ତାପରେ ଜିସ୍ମ ଆମକୁ ସପୋର୍ଟ ଦେବେ ସେ ଯେହେତୁ ହଁ ମୁଁ ଯୋଉଠି ପାଳି କରିବି ଆଉ ଏ 2 ଜଣ ତମର ସପୋର୍ଟ ଆମକୁ ବି ସପୋର୍ଟ କରିବେ ହଉ ତାହେଲେ ଆରମ୍ଭ କରାଯିବ ଗାଁରେ କାଟିଲି ବେତ ମା ମଙ୍ଗଳାକୁ ପ୍ରଥମେ ମୋର ଦଣ୍ଡବତ ଆରମ୍ଭ କରିବା ଏବେ ପର୍ଯ୍ୟନ୍ତ ଆ ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାର ସରିକିଏ ଏ ରେ ଗାଓ ଏ ଦୁନିଆ ବୁକୁରେ ବାବା ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ କଷ୍ଟ ସହି যায় রে ଏ ଦୁନିଆ ବୁକୁରେ ରେ ଆରମ୍ଭ କର ରେ রো ର ଆରେ କାଠୁରିଆ ନ ପକାଅ ହାଣି ଶୁଣ କାନ ଡେରି ଥରେ ଏ ଗଛ କାହାଣୀ ଆନ ଫୁଟୁ ପଛକେ ବାସ ଫୁଲ ଗଛ ଦେ ନଉଡୁ ପଛକେ ମଧୁମକ୍ଷୀ କାସେନେ ଆରେ ରହିଯାଉ ଟିକେ ମୋ ମଟନଟା ପୁଡ଼ିଗଲା ନା କଣ ଦେଖେ ଦେଖ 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 ଦେଖନ୍ତୁ ମଟନ କଣ ହେଲାନି ଦେଖନ୍ତୁ ସେପଟେ ଚାଲିଛି ଏପଟେ ମଟନ କଷା ମଟନ ଟିକେ ତଳୁ ଲାଗିଲାନି ମାମୁ ଆଉ ତୁମର ତ ହର ପଡିଛି ଆଉ ଗାଓ ହସି ହସିକା ହାତ ଧରି ଆମେ ଗଡ଼ିବା ସ୍ୱପ୍ନ ପୁରୀ ଜନେ ହସିବ କିରି କିରି ହେ ହେ ଲା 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 ଲଳିତା ଲବଙ୍ଗ ଲତା ଆ ଘଟଗା ଯିବ ଦିନ ଗଡୁଥା ଲଳିତା ଲବଙ୍ଗ ଲତା ତୁ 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 ଡାକିଲି ମୁହିଁ ଦୌଡ଼ି ଆସିଲେ କୁକୁର ତୁହି ଆଉଁସି ଦେବିରେ ଦେହେ ତୋହର ଖାଇବାକୁ ଦେବି ଭାତ ମୋହର ଖଟା ହେଲା ପଛେ ହାଣ୍ଡି କଦହି ନେଇ ତୋରି ପାଇଁ ଯମୁନା ଘାଟକୁ ନଗଲା ରାଇ କନେଇ ତୋରି ପାଇଁ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମ ଘର ଆମ ଘର ନାଲି ପଇଁଚ ନାଲି ପେ ପେ ବାଜ ହୀରା ଉପରେ ଗୋଟିଏ ଜିରା ରଜନୀ ଗନ୍ଧାର ବାସ ସରି ଯାଉଛି ଆ କିଛି କୁହ କିଛି କୁହ ଏ ରାତି ସରି ଯାଉଛି ଆମ ମଟର ଗୁଣ ସରି ଯାଉଛି ଚାଲିଛି ମଟନ ଚାଲିଛି କଷା ଚାଲିଛି ମଟନ ବରଗାଁ କେତେ ଗାଇବ ଗୀତ ନା ଟିକେ କଷା କଷା ଦିଅ ଟିକେ କଷା ଖାଇବାର ଦିଅ ଟିକେ ଦେଖନ୍ତୁ କଷା ବି କେମିତି ହେଇ ଆସିଲାନି ତେଣୁ କଷା ନଦେଲେ ସେମାନେ ଆଉ ଗୀତ ଫିତ ଗାଇବେ ହିଁ ନାହିଁ ତେଣୁ ଟିକେ କଷାଟେ ତାଙ୍କୁ ଦବା ପ୍ଲେଟଟା ଆଣ ଭାଇ ପାଖକୁ କଷା ଟିକେ ଦିଅ ତାପରେ ଗୀତ ବାହାରିବ ଆଉ ଭାଇ
କଷା ହେଇ ଆସିଲାନି ଏବେ ଏଥିରେ ପାଣି ଦେଇଦବା। ଟେଷ୍ଟ କର ଟିକେ ଟେଷ୍ଟ କର। ଏ ଗରମ ହଉ। ଏଇ ବାପରେ ବହୁତ ଗରମ ହେଇଛି ରେ। ଦେଖ ଆରେ ଗରମ ହଉ ବରଂ କିନ୍ତୁ ବହୁତ ବଢିଆ ଟେଷ୍ଟ ଅଛି। ରବି ରବି ଖାଉ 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 ସମସ୍ତେ ଗୋଟେ ଗୋଟେ ଖାଉ। ଏ ମୋ ପାଇଁ ଗୋଟେ ରଖିବ ରେ। ରଖା ହେଇଛି ପୁରା। ରଖାଇଛି ବିଶୁ ଟେଷ୍ଟ ହେଇଛି ମୋ। ଖାସିଟା ବି ଦେଶୀ ଖାସି ପୁରା ନା। ପୁରା ଫାଷ୍ଟ ନଈ ପାଣି ନଈ କି ଯା ମସିଲଟ ହଟି କଳା ସୁରୁଜ ଭଳି ଲତା ଚକା ଡୋଳା ନ ଲାଗେ ମତେ ଭାରି ଡୋଲ ଡାଉଲ କାଳିଆର ଯା ଆମ ସିଲଟ ଶୁଖି ଯା। ଆବେ କଣ ଭାଇ ରୋଷେଇ ଫୁଷେଇ ହେଇଛି ନା ନାଇଁ ଭାଇ? ଚାଲିଛି ଆଉ ଅଳ୍ପ ସମୟ। ମତେ କିଏ ଚିହ୍ନିଛୁ ନା? ଜାଣିଛୁ ମୁଁ କିଏ? ମୋ ନା ରଙ୍ଗ। ମୋ ବାପା ଘର ହଉଛି ବାରଙ୍ଗ। ମୋ ମୁଣ୍ଡ ଯଦି ଥଣ୍ଡା ଥିବ ନା ତାହେଲେ ପିଲାଠୁ ବୁଢା ଯାଇ ହଉଛନ୍ତି ମୋ ସାଙ୍ଗ। ଆଉ ଥରେ ଯଦି ଟିଣ ହୁଏ ନା ତାହେଲେ ଦେଖିବୁ ମୋ ହୃଦଙ୍ଗ। ପେଲେଇ ପୁଅ ଏତେ ପର୍ଯ୍ୟନ୍ତ ରୋଷେଇ କରୁନୁ କଣ ଏଇଠି ଛିଡୁଛୁ ଭାଇ? ଭାଇ କଣ ମାଂସ ହେଇଗଲାଣି? ହଁ ହେଇଛି ଆଉ। ଓ ସବୁ ବସି ପଡିଲେନି ବୋଧେ। ଓ ଚାଲ ଆଉ। ରାତି ହେଲାଣି ଭୋକ ବି ଲାଗିଲାଣି। ଭରିଥା ଭାଇ। ଭାଇ କଣ ପିଆଜ ଲଙ୍କା? ଏ ପିଆଜ ଲେମ୍ବୁ ଲଙ୍କା ରବି କି ଆଉ ମାଂସ ଯିଶୁ ମାଂସ ପୁରା ସମାନ ଭାବରେ ବାଡିବ। ଯେମିତି ଗୋଟେ ପିସ୍ ବି ଅଧିକା ଭାଗ ନ ଦିଅ। ପୁରା ଭଲ ହେଇଛି ନା ତେଣୁ ଭାଇ ସମସ୍ତେ ସମାନ ଖାଇବା। ଆଜି ମାଂସଟା ପୁରା ଜବରଦସ୍ତ ହେଇଛି। ଦେଶୀ ମଟନ ଟା ନା ପୁରା ବାଛିକି ଆଣିଛ ଆଉ। ରୂପୁ ରବି କି ଲଗେଇ ଦିଏ। ସମସ୍ତଙ୍କୁ ଦିଅ ଭଲ କି ଦିଅ ପୁରା କ୍ୱାଲିଟି ହେଇଛି ଆଜି। ରବି ଆଜ୍ଞା ମାଂସ କେମିତି ହେଇଛି? ବହୁତ ବଢିଆ ଟେଷ୍ଟ ହେଇଛି। ଆଜି ପୁରା ଦେଶୀ ମଟନ। ଆଜି ପର୍ଯ୍ୟନ୍ତ ଯେଥର ମଟନ ହେଇଛି ଆଜିକା ମଟନ ଭଳିଆ ଟେଷ୍ଟ ନାହିଁ। ସବୁଠୁ ବହୁତ ବଢିଆ ହେଇଛି। ଆଉ ଏତେ ସୁନ୍ଦର ଟେଷ୍ଟ ଆମେ ଖାଇନଥିଲୁ। ଆଜି ବହୁତ ଦେଖୁ ଦେଶୀ ମଟନ ବହୁତ ବଢିଆ ହେଇଛି। ସିଝି ଯାଇଛି ଭଲ ତ? ପୁରା ବଢିଆ। ଭାଇନା କେମିତି ହେଇଛି ମାଂସ? ଝୋଳ ଭାସିଗଲା ନା କଣ ଦେଖ? ଆମର କଣା ଠୁଙ୍କାଟା ଦେଇଛ ଆଉ ଭାସି ଯାଉଛି ଆଉ। ହଉ ମଟନ ଏଇଠି ଭିଡ଼ିଓ ରଖୁଛୁ। ଆଉ ଖାଇବା ରାତି ହେଲାନି। ମୁଁ କିନ୍ତୁ ଗୋଟେ କଥା କହିବି, ମଟନ ଟା ବହୁତ ବଢିଆ ସିଝିଛି। ସିଝି ତ ବଢିଆ। ବହୁତ ବଢିଆ ସିଝିଛି ଆଉ ଟେଷ୍ଟ ବି ବହୁତ ବଢିଆ ହେଇଛି। ଚୁଲିରେ ଆଉ ମଟନ ଆଉ। ହଉ